ପାରାଦ୍ୱୀପ ବନ୍ଦର ଦିବସ 2020 ପାଳିତ ହୋଇଯାଉଛି। ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ୱେଷ୍ଟ ବେସିନ୍ ପାଖରେ ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରିଙ୍କେଶ ରାୟ ପତାକା ଉତ୍କୋଳନ କରି ଏହି ଦିବସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରତିବର୍ଷ ଏହି ଦିନରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହେଉଥିଲା ବେଳେ ସାତ ସାଧବ ପୁଅ ଓ ସାତ ସାଧବ ବୋହୂ ଆସି ଓଡ଼ିଆ ଜାତିର ପରମ୍ପରା ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ବୋଇତ ବନ୍ଦାଣ ଉତ୍ସବ ହେଉଥିଲା। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏହାକୁ ଛୋଟ ଆକାରରେ କରାଯାଇଥିବା ଓ ସାଧାରଣ ଲୋକଙ୍କୁ ଏହା ଦେଖିବାର ସୁଯୋଗ ଦିଆଯାଇନଥିବା ଦେଖାଯାଇଛି। ଅନ୍ୟପକ୍ଷରେ ବନ୍ଦରର ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭିନ୍ନ ବିଭାଗରେ ଥିବା କେତେକ କର୍ମଚାରୀମାନଙ୍କୁ ସମ୍ମାନିତ ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିଶାଖା ନ୍ୟୁଜ୍।